ଚଉଡ଼ା ନାକ ପୁଣି ଦେହ ଖରାପ ନାଟକ। ଶ୍ରଦ୍ଧାଞ୍ଜଳିଙ୍କ ସହ ମୁହାଁମୁହିଁ ଜେରା ବେଳେ ଅର୍ଚ୍ଚନା କଲେ କି ଡ୍ରାମା। ଶ୍ରଦ୍ଧାଞ୍ଜଳି ଗୁମର ଖୋଲିଦେବେ ବୋଲି ଡରୁଛନ୍ତି କି ଅର୍ଚ୍ଚନା? କାହିଁକି ଷ୍ଟେଟ ଫରେନ୍ସିକ୍ ଲ୍ୟାବ୍ ଇଡିକୁ ଦେଲା ନାହିଁ ଡିଜିଟାଲ ଏଭିଡେନ୍ସ? ଓଡ଼ିଶା ପୋଲିସର ଫରେନ୍ସିକ୍ ଲ୍ୟାବ୍ କାହା ଇସାରାରେ କରୁଛି ଷଡ଼ଯନ୍ତ୍ର? କୋର୍ଟଙ୍କ ନିର୍ଦ୍ଦେଶ ପରେ ମେଲ୍ ପରେ କାହିଁକି ଦେଉନି ପ୍ରମାଣ? ଇଡି ଆଗରେ ଅର୍ଚ୍ଚନାଙ୍କ ନିରବତା ଭାଙ୍ଗିବେ କି ଶ୍ରଦ୍ଧାଞ୍ଜଳି? ଆଗୁଆ ଜାମିନ ଖାରଜ ପରେ ଇଡି ଅଫିସରେ ଅର୍ଚ୍ଚନାଙ୍କ ପୁରୁଣା କ୍ରାଇମ୍ ପାର୍ଟନର। ଇଡି ନୋଟିସ ପରେ ଶନିବାର ତୃତୀୟ ଥର ଜେରା ପାଇଁ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ମୁହାଁମୁହିଁ ଜେରା ବେଳେ ପୁଣି ଥରେ ଦେହ ଖରାପର ବାହାନା କାଢ଼ିଥିଲେ ଅର୍ଚ୍ଚନା ନାଗ। ତୁରନ୍ତ ଡାକ୍ତର ଆସି ସ୍ୱାସ୍ଥ୍ୟବସ୍ଥା ବି ପରୀକ୍ଷା କରିଥିଲେ, ହେଲେ ସେ ସୁସ୍ଥ ଥିବା କହିଥିଲେ ଡାକ୍ତର। ତେବେ କାହିଁକି ବରାବର ଦେହ ଖରାପର ବାହାନା କରୁଛନ୍ତି ଅର୍ଚ୍ଚନା? ମିଡିଆ ଆଗରେ ଏତେ କଥା କହିଥିବା ଅର୍ଚ୍ଚନା କାହିଁକି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଆଗରେ ଚୁପ୍? କାହିଁକି ଖୋଲୁନାହାନ୍ତି ବେଆଇନ କାରବାରର ଗୁମର? ଶ୍ରଦ୍ଧାଞ୍ଜଳି ଜାଣିଛନ୍ତି କି ଅର୍ଚ୍ଚନାଙ୍କ ସିକ୍ରେଟ? ପୋଲ୍ ଖୋଲିଯିବା ଭୟରେ ଅସୁସ୍ଥତା ବାହାନା କି? ସେପଟେ ଇଡି ହାତରେ ଲାଗିଥିବା ଅର୍ଚ୍ଚନାଙ୍କ ଡାଇରୀକୁ ନେଇ ବଢ଼ୁଛି ସସ୍ପେନ୍ସ। ଡାଇରୀରେ ନା ଥିବା କିଛି ବଡ଼ ବଡ଼ିଆଙ୍କ ପାଳି ଖୁବ୍ ଶୀଘ୍ର ଇଡି ଅଫିସରେ ପଡ଼ିବ ବୋଲି ସୂଚନା ମିଳିଛି। ଯେମିତି ମୁଁ କହିଥିଲି କି ଯେମିତି ତଦନ୍ତକାରୀ ଅଫିସରଙ୍କର ପ୍ରଶ୍ନ ସେ ତାଙ୍କ ଆଡ଼ୁ ରଖୁଛନ୍ତି, ଯେମିତି ତାଙ୍କ ପ୍ରଶ୍ନ କରିବା କଥା ସେ ପ୍ରଶ୍ନ ରଖୁଛନ୍ତି, ଯେମିତି ତାଙ୍କର ସ୍ୱାଭାବିକ ଭାବେ ଉତ୍ତର ଦେବା କଥା ଉଭୟ ଜଗବନ୍ଧୁ ଓ ଅର୍ଚ୍ଚନା ତାଙ୍କର ଉତ୍ତର। ସେପଟେ ପୁଣି ସାମ୍ନାକୁ ଆସିଛି ଓଡ଼ିଶା ପୋଲିସର ମନମାନି। କୋର୍ଟଙ୍କ ନିର୍ଦ୍ଦେଶ ସହ ଦୁଇ ଦୁଇ ଥର ଇଡି ପକ୍ଷରୁ ମେଲ୍ କରାଯିବା ପରେ ବି ଇଡିକୁ ତଥ୍ୟ ଦେଉନି ଷ୍ଟେଟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ। ବଡ଼ କଥା ହେଉଛି ଇଡି ଅଧିକାରୀ SFSL ନିର୍ଦ୍ଦେଶକଙ୍କୁ ସାକ୍ଷାତ କରି ଆସିବା ପରେ ଏପର୍ଯ୍ୟନ୍ତ ଇଡି ହାତକୁ ଆସିନି ଡିଜିଟାଲ ତଥ୍ୟ। ଏଭଳି ସ୍ଥିତିରେ ଡିଜିଟାଲ ତଥ୍ୟ କେତେ ସୁରକ୍ଷିତ ଅଛି ତାକୁ ନେଇ ପ୍ରଶ୍ନ ଉଠିବା ସହ ଫରେନ୍ସିକ୍ ଲାବୋରେଟୋରୀ ଉପରେ ବି ସନ୍ଦେହ ବଢ଼ୁଛି। ତା'ର ସେନ୍ସେସନାଲ କେସ୍ ଅଛି, ତା'ର ଡିଜିଟାଲ ଯିଏ ଏଭିଡେନ୍ସ ଅଛି, ତଥ୍ୟ ଅଛି, ପ୍ରମାଣ ଅଛି, ସେକୁ ଯେତେ ଶୀଘ୍ର ଫରେନ୍ସିକ୍ ଏକ୍ଜାମିନେସନ୍ କଲା ପରେ ପ୍ରସ୍ତୁତ କରିବା କଥା। ଡିଲେ ହେଲେ ଗୋଟେ ଲୋକରେ ଗୋଟେ ପ୍ରକାରର ସନ୍ଦେହ ଆଉ ଡାଉଟ୍ ଉଠୁଛି। ରବିବାର ଅର୍ଚ୍ଚନାଙ୍କ ଛଅ ଦିନିଆ ରିମାଣ୍ଡ ସରୁଥିବା ବେଳେ ସୋମବାର ତାଙ୍କୁ କୋର୍ଟରେ ହାଜର କରାଯିବ। ଗଣମାଧ୍ୟମ ଆଗରେ ଫଁ ଫଁ ହୋଇ ଇଡି ଆଗରେ ପାଟି ବନ୍ଦ କରିଥିବା ଅର୍ଚ୍ଚନାଙ୍କ ଠାରୁ ଇଡି କ'ଣ ତଥ୍ୟ ହାସଲ କରୁଛି ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତଙ୍କ ସହ ରୋଶନ ରଥ, ଅର୍ଗସ୍ ନ୍ୟୁଜ୍।